ମାନେ ଆଜି ଆମ ଘରେ ଜନ୍ମାଷ୍ଟମୀ ପୂଜା ହେଉଛି ତ ସେଥିପାଇଁ ମୁଁ ଭାବିଲି ଆପଣମାନେ ବି ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ଆମ ଘରକୁ ଦେଖିବା ଅନେକ ଲୋକ କରନ୍ତି ନିଧନ ଏହିପରି କରୁଥାନ୍ତି ଗଲେ ବ୍ରହ୍ମ ହତ୍ୟା ସ୍ଥିର ହତ୍ୟା ବିଚାର ନ କଲେ ଅନେକ ପାପ ସେ କଲେ ଜନ୍ମିଣ ମହିର ଏହିପରି ଦିନେ ଯୋଗୀ ଅଛନ୍ତି ବାଟର ବାରଣତି ଯାଇଅଛି ଏକ ତିଜୋବର ଧନଦ୍ରବ୍ୟ ଘେନି ତୀର୍ଥ କରନ୍ତି ଗମନ ନିର୍ଜନ ସ୍ଥାନରେ ଆସି ମିଳିଲେ ଗହନ ଏହିପରି ଛାଡ଼ିତାଙ୍କୁ ବାଟରେ ଦେଖି ଯେ ଦୃଷ୍ଟି ଘେଣିର ତାହାଙ୍କୁ ବାଟ ଓଗାଳିଲେ ରହ ରହ ବୋଲି ଚୋର ବୋଲନ୍ତି ଭଜନ ଦୃଷ୍ଟି ଘେନି ବରନ୍ତି ତାଙ୍କୁ ଘନ ଘନ ବ୍ରାହ୍ମଣ ବୋଇଲେ ତୁମେ କର ବିଚାର ବାଟେ ନିରଞ୍ଜନ ମତେ ଗୀତା ମାର ତସ୍କର ବୋଇଲେ ଆମେ ବାଟ ଜଗିଥାଉ ମନୁଷ୍ୟକୁ ମାରି ଆମେ ଧନ ହରି ନେଉ ଏବେ ତ ସେ ମାରି ଆମେ ଧନ ଶ୍ରୀକୃଷ୍ଣ ଆଜ୍ଞାରେ ମୋହି କଲଇ ରଚନମ୍ ହରିବଂଶକୁ ବୋଇଲେ ଯେଣୁ ଜନାଦନ ତେଣୁ ମୁକୁ ପାଠ ହୋଲି ତାହାଙ୍କ ଭାବେଣ ଶ୍ରୀହରି ଚରିତ ମୋର ନିତ୍ୟ ଅଭ୍ୟାସ ହରିନାମ ସୁମରାଇ ନାରାୟଣ ଦାସ ଏଥୁ ଅନନ୍ତ ପରୀକ୍ଷଣ ମହାଜାଗା ସୁଖ